ଗଡ଼ିଲା ଲାଳ ଆକୁ କିଆରିରେ ପଶିଲା ହାତୀ ଚମ୍ପା ଗଛ ଡାଳେ ଡାକିଲା ହାତୀ ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇ ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ ପିମ୍ପୁଡ଼ି କାମୁଡ଼ା ନ ସହିବା ହାତୀ ପଳାଇଲା ଜୀବନରେ। ହେଲା ତ? ହାଏ ନମସ୍କାର ସାଙ୍ଗମାନେ, କାଲି ଆମ ଆଡ଼େ ଅଷ୍ଟମୀ। ମତେ କଣ କହୁଛି କାଲି ଆମ ଆଡ଼େ ଏଣ୍ଡୁରି ପିଠା ଖାଇବେ। ଏଇଠି ଅନେଇଲ ଏଣ୍ଡୁରି ଏଣ୍ଡୁରି ମୁଁ ଆସିଛି, ଆପଣ